नमस्कार ओडिशा न्यूज एक्सप्रेस को स्वागत करुछी मु विश्वनाथ। गतकाली कांग्रेस रो देशव्यापी बंद डाकरा रे कमाल कला मोदी मैजिक मैजिक रे कांग्रेसिया कर्मी माने विमोहित होइ गले आ राहुल हटाओ स्लोगान देबाकु लागिले। किछि समय पई देखणा हारी माने मध्य अबाक होइ जाइथिले, बुझा पडु नथिला कोन चालिछि एठी। कथाटा अविश्वास हेले मध्य सत। ଗତକାଲି ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ନେତୃତ୍ୱରେ ଚାଲିଥିଲା ଦେଶବ୍ୟାପୀ ଆନ୍ଦୋଳନ। ଦେଖନ୍ତୁ ଏହି ଦୃଶ୍ୟକୁ ଆଉ ଶୁଣନ୍ତୁ କଂଗ୍ରେସ କର୍ମୀମାନେ କ'ଣ କହୁଛନ୍ତି। ରାହୁଲ ହଟାଓ ସ୍ଲୋଗାନରେ ଅଞ୍ଚଳ କମ୍ପି ଉଠୁଥିଲା, ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ଢେଙ୍କାନାଳର କାମାକ୍ଷାନଗର ଅଞ୍ଚଳରେ। କେତେବେଳେ ରାହୁଲ ଗାନ୍ଧୀ ଜିନ୍ଦାବାଦ କହୁଥିଲେ ତ କେତେବେଳେ ରାହୁଲ ଗାନ୍ଧୀ ହଟାଓ ବୋଲି କହୁଥିବାର ଦେଖିବାକୁ ମିଳିଥିଲା। ତେବେ ଏହା ଦେଖି ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠେ ଯେ ଏମାନେ ସତରେ କ'ଣ କଂଗ୍ରେସ କର୍ମୀ ନା ଭଡ଼ାଟିଆ କଂଗ୍ରେସ କର୍ମୀ ଯିଏ କଂଗ୍ରେସ ବିରୁଦ୍ଧରେ ସ୍ଲୋଗାନ ଦେଉଥିଲେ। ପରଜଙ୍ଗରୁ ଦିୱାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଦେଶବ୍ୟାପୀ ହୋଇଥିବା ଆନ୍ଦୋଳନ ସଫଳ ହୋଇଛି। କଂଗ୍ରେସ ନେତୃତ୍ୱରେ 21ଟି ବିରୋଧୀ ଦଳ ଏକାଠି ହେବା ଶାସକ ବିଜେପି ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯଥା ଉମରକୋଟ, ଗୁଣୁପୁର, କେସିଙ୍ଗା, ଛତ୍ରପୁର ଆଦି ସ୍ଥାନରେ ଏହି ଆନ୍ଦୋଳନ ସକାଳ 6ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟାରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଥିଲା। ଏହାସହ ଏଥିରେ ସ୍ଥାନୀୟ କଂଗ୍ରେସ ସମେତ ବିରୋଧୀ କର୍ମୀମାନେ ଯୋଗ ଦେଇଥିଲେ। ପ୍ରତିଟି ସମାଜ, ପ୍ରତିଟି ସଭ୍ୟ ଭାରତ ବର୍ଷରେ ଆସି ଜାଣିଛନ୍ତି ଆମର ପ୍ରତିବାଦର ସଭା ପ୍ରତିବାଦ ଯାତ୍ରା କାହିଁକି କରାଯାଏ। ଅହେତୁକ ତୈଳ ଦର, ଅହେତୁକ ଗ୍ୟାସ୍ ଦର, ଅହେତୁକ ପେଟ୍ରୋଲ ଦର, ଡିଜେଲ ଦର, ଯାହାକି ପ୍ରତିଟି ସମାଜ, ପ୍ରତିଟି ବ୍ୟକ୍ତିତ୍ୱ ଉପରେ ଏହାର ପ୍ରଭାବ ପଡ଼ିଛି। ତେଣୁ ଏହାର ପ୍ରତିବାଦ କରିକି ଆମେ ସାରା ଅଖିଳ ଭାରତୀୟ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ଡାକରା ସଚେତନ ଯଦି ନଥାନ୍ତେ ଆଜି ଆପଣ ସଦର ମୁଖ୍ୟମନ୍ତ୍ରୀ ଦେଖିପାରିନଥାନ୍ତେ। ଉମରକୋଟରୁ ହିମାଂଶୁଙ୍କ ସହ ଗୁଣୁପୁରରୁ ରବୀନ୍ଦ୍ର, କେସିଙ୍ଗାରୁ ମହାଦେବ ଓ ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ବୌଦ୍ଧ ଜିଲ୍ଲା ବିଜେପି ତରଫରୁ କଣ୍ଟାମାଳ ବ୍ଲକର ରୁଣ୍ଡି ମହଲ ଆଶ୍ରମଠାରେ ଏକ ମୋ ବୁଥ୍ ସବୁଠୁ ମଜବୁତ୍ ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ବିଜେପି ତରଫରୁ କଣ୍ଟାମାଳ ବ୍ଲକର ରୁଣ୍ଡି ମହଲ ଆଶ୍ରମଠାରେ ଏକ ମୋ ବୁଥ୍ ସବୁଠୁ ମଜବୁତ୍ ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଶ୍ରୀ ଅନିଲ ପ୍ରଧାନଙ୍କ ନେତୃତ୍ୱରେ କଣ୍ଟାମାଳର ସମସ୍ତ ବୁଥ୍ର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିବା ବେଳେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନେଇ ଚରଣ ଡାଙ୍ଗ, ଆଦିବାସୀ ନେତା ଡମ୍ବରୁଧର କହଁର ପ୍ରମୁଖ ଯୋଗ ଦେଇଥିଲେ ଏବଂ ବରିଷ୍ଠ ବିଜେପି ନେତା କହ୍ନେଇ ଚରଣ ଡାଙ୍ଗ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଆଗାମୀ ଦିନରେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ କିପରି ବିଜେପି ଜିତିପାରିବ ସେ ଉପରେ ଗୁରୁମନ୍ତ୍ର ଦେଇଥିଲେ ବୋଲି ମଣ୍ଡଳ ସଭାପତି ଅନିଲ ପ୍ରଧାନ, ଆଦିବାସୀ ନେତା ଡମ୍ବରୁଧର କହଁର ପ୍ରମୁଖ ମତବ୍ୟକ୍ତ କରିଛନ୍ତି। ଆକ୍ଚୁଲି ଅମିତ ଶାହାଙ୍କର ଯେ 120 ମିଶନ ଦେଇଛନ୍ତି ନା ଓଡ଼ିଶା ଲାଗି, ତାକୁ ସକ୍ସେସଫୁଲ କରିବା ଲାଗି ବୁଥ୍ ସ୍ତରୀୟ ମିଟିଂ, ବୁଥ୍ ଗୁଡ଼ାକ କେମିତି ଷ୍ଟ୍ରଙ୍ଗ ହେବା ସେଥିଲାଗି ଆମେ ମିଟିଂ ଡାକିଥିଲେ। ଏଇଟା ମଣ୍ଡଳ ସ୍ତରୀୟ, ଏଇଟା 2 ମଣ୍ଡଳ କଣ୍ଟାମାଳ ମଣ୍ଡଳ ତରଫରୁ ଏଇଟା କରାହେଇଥିଲା। ତ ପ୍ରତି ବୁଥ୍ରୁ କର୍ମକର୍ତ୍ତାମାନଙ୍କୁ ଯେନ୍ମାନେ ବୁଥ୍ ସଭାପତି ଅଛନ୍, ବୁଥ୍ ପ୍ରଭାରୀ ଅଛନ୍, ସମସ୍ତଙ୍କୁ ଡକାଯାଇଥିଲା। ତେଣୁ ସେ ବାବଦରେ ବିଶେଷ କରି ଆଜି ଭାଷଣବାଜିର ଦିନ ନାଇଁଥାଇ ଆଜି ଆମର ଆସିଥିଲେ ଯେନ୍ମାନେ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଆମର ବିପ୍ରଚରଣ ମହାନ୍ତି, ସେ ଆସିକି ଦିଗ୍ଦର୍ଶନ ଦେଲେ ଆମର 123 ପଏଣ୍ଟ ଉପରେ। ସେ କହିଲେ କେମିତି ବୁଥ୍କୁ ମଜବୁତ କରାଯିବା, ବୁଥ୍କୁ ତ ଖାଲି ଚାରିକାନ୍ଥଟା ଷ୍ଟ୍ରଙ୍ଗ କରିଦେଲେ ବୁଥ୍ଟା ମଜବୁତ ନାଇଁ ହୁଏ, ଆମର କର୍ମୀମାନଙ୍କୁ କହିଲା କରି ଷ୍ଟ୍ରଙ୍ଗ କରିବାକୁ ପଡ଼ବା, ତାଙ୍କର ମନୋବଳକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ବା, ଭୋଟର୍ସ ବଢ଼ାଇବାକୁ ପଡ଼ବା, ବିଭିନ୍ନ ଗ୍ରୁପ୍ ଯେନ୍ମାନେ ଏଥିରେ ଅଛନ୍, SHG ଗ୍ରୁପ୍ ଅଛନ୍, ମାଆମାନଙ୍କୁ ସେମାନଙ୍କୁ ବେଶୀକରି ତାଙ୍କ କଥାରେ ସେମାନେ ମାସନ୍, ତାଙ୍କୁ ତାଙ୍କ ସହିତ ମାନେ ପାଖରେ ଯାଇକିରି ତାଙ୍କୁ କେମିତି ମନ ନେବାକୁ ପଡ଼ବା। ଗାଁମାନଙ୍କରେ ଯେନ୍ ଅଛନ୍, ଇଏ ପୁରୋହିତ ଅଛନ୍, ପୂଜକ ଅଛନ୍, ଝାଙ୍କର ଅଛନ୍, ତାଙ୍କ ଦ୍ୱାରା ବି କିଛି ଲୋକ ପଶୁକୁ ଦେଖିଛନ୍, ତାଙ୍କର ତା'ପରେ ଗାଁର ଭର୍ତ୍ତିଆ ହେଲା କି ଅନ୍ୟ ପ୍ରମୁଖ ଲୋକ ଯେନ୍ମାନେ କି ସାଧାରଣ ଲୋକମାନେ ତାଙ୍କର ଉପରେ ନିର୍ଭର କରୁଛନ୍, ବିଭିନ୍ନ ଅସୁବିଧା ସମୟରେ ହେଲା କି କେସ୍ ପତ୍ର ହେଲା, ଏସବୁ ବୁଝାଶୁଝା ଯେମିତି କରୁଛନ୍, ସେମାନଙ୍କୁ କେମିତି ଆମେ ଆପଣାର କରିକିରି ବିଜେପି ଲାଗି ସେମାନେ ଯେମିତି ସେମାନଙ୍କୁ ଶିଖେଇବେ, ଏସବୁ କଥା ଗୁଡ଼ାକ ଆଲୋଚନା କରାଯିବ। ବୁଥ୍କୁ ଯଦି ଆମେ ଷ୍ଟ୍ରଙ୍ଗ ନାଇଁ କରିପାରୁ, ବୁଥ୍ ମଜବୁତ ନାଇଁ ହେଲେ ଆଉ ଇଲେକ୍ସନ୍ ବି ଆମେ ଜିତିପାରିବା ସମ୍ଭବ ନାହିଁ। ସାର୍, ଆଗାମୀ ଦିନରେ ଲକ୍ଷ୍ୟ କାଣା ରଖିଛନ୍ତି କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଲାଗି? କଣ୍ଟାମାଳ ବର୍ତ୍ତମାନ ଲୋକଙ୍କର ଆଗ୍ରହ ଯାହା ଦେଖାଯାଉଛି ଆଉ ବୁଥ୍ସ୍ତରୀୟ କର୍ମକର୍ତ୍ତାମାନଙ୍କର ଆଗ୍ରହ ଯାହା ଦେଖୁଛୁ, ତାଙ୍କର ଉପସ୍ଥିତି କହିଦେଉଛି ଯେ ବୁଥ୍କୁ ସେମାନେ ଷ୍ଟ୍ରଙ୍ଗ କରିବା ଲାଗି ପ୍ରାଣପଣେ ଲାଗି ପଡ଼ିଲେନ। ତ ମେରା ବୁଥ୍ ସବସେ ମଜବୁତ୍ଟା କରିବାର ଲାଗି ସମସ୍ତେ ଗୋଟେ ନେରା ଦେଇକି ଯାଉଛନ୍, ଏବଂ ବୁଥ୍ ମଜବୁତ୍ ହେଲେ ଆମେ ଇଲେକ୍ସନ୍ଟା ବୁଥ୍ ଜିତା ତ ଚୁନାଉ ଜିତା, ଏଇ ନ୍ୟାୟରେ ଆମେ ଇଲେକ୍ସନ୍ ଜିତୁ ବୋଲି ଆମେ ଭାବୁଛୁ। କଣ୍ଟାମାଳ ନିର୍ବାଚନଟା ନିଶ୍ଚିତ ଭାବରେ ଜିତିପାରିବା। ଥ୍ୟାଙ୍କ ୟୁ। କଣ୍ଟାମାଳରୁ ମଧୁସୂଦନଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ବାରିପଦା ସଦର ଥାନା ଅଧୀନରେ ଥିବା ବଡ଼ବିଲା ଗାଁ ତାଡ଼ି ସାହି ନିକଟରେ ଥିବା ପୋଖରୀରେ ବୁଡ଼ି 3 ଭଉଣୀଙ୍କର ମୃତ୍ୟୁ ଘଟିଛି।
ପୋଖରୀରେ ବୁଡ଼ି ତିନି ଭଉଣୀଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାରିପଦା ସଦର ଥାନା ଅଧୀନରେ ଥିବା ବଡ଼ବିଲା ଗ୍ରାମ ତାଡ଼ି ସାହି ନିକଟରେ ଥିବା ପୋଖରୀରେ। ମା ସହିତ ପୋଖରୀକୁ ଗାଧୋଇବାକୁ ଯାଇଥିବା ସମୟରେ ହଠାତ୍ ପୋଖରୀରେ ବୁଡ଼ି ଯାଇଥିଲେ ତିନି ଭଉଣୀ। ବହୁ ଚେଷ୍ଟା କରିଥିଲେ ମଧ୍ୟ ଉଦ୍ଧାର କରିପାରିନଥିଲେ ମା। ପାଲା ମୁର୍ମୁଙ୍କ ଦୁଇ ଝିଅ ପାର୍ବତୀ ଓ ରାଜଶ୍ରୀ ଏବଂ ଗୟା ମୁର୍ମୁଙ୍କ ପାଣିରେ ବୁଡ଼ି ମୃତ୍ୟୁ ଘଟିଛି। ସମ୍ପର୍କରେ ଏମାନେ ବଡ଼ ବାପା ଓ କକା ଝିଅ ଭଉଣୀ ଅଟନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ସୂଚନା ପାଇ ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ PRM ମେଡିକାଲକୁ ପଠାଇଥିବା ବେଳେ ଥାନାରେ ଏକ ମାମଲା ରୁଜୁ କରିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଉପେନ୍ଦ୍ରନାଥ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଥିବା ଚାପା ଅସନ୍ତୋଷ ଏବେ ଆନ୍ଦୋଳନର ରୂପ ନେଇଛି। ତେବେ ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବିକୁ ନେଇ କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବିକୁ ନେଇ କଲେଜ ସମ୍ମୁଖରେ ଧାରଣାରେ ବସିଛନ୍ତି। ମହାବିଦ୍ୟାଳୟରେ ଅଧ୍ୟୟନରତ ଥାଇ ଆବଶ୍ୟକ ସୁବିଧା ସୁଯୋଗ ଅଭାବ ସମ୍ପର୍କରେ ପ୍ରିନ୍ସିପାଲଙ୍କୁ ବାରମ୍ବାର ଲିଖିତ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଧାରଣାରେ ବସିଲୁ ବୋଲି ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଛନ୍ତି। ତେବେ ମହାବିଦ୍ୟାଳୟ ପରିସରରେ ଆବଶ୍ୟକ ରହିଥିବା ମୁଖ୍ୟ ଦାବିଗୁଡ଼ିକ ହେଲା ବିଶୁଦ୍ଧ ପାନୀୟ ଜଳ, ଆକ୍ୱାଗାର୍ଡ଼ର ବ୍ୟବସ୍ଥା, ସମସ୍ତ ପ୍ରକୋଷ୍ଠରେ ଲାଇଟ୍ ଫ୍ୟାନ୍, ପୁରାତନ ବାଳିକା ହଷ୍ଟେଲର ମରାମତି ଇତ୍ୟାଦି ଦାବି ପୂରଣ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଛାତ୍ର ଅସନ୍ତୋଷ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ପ୍ରିନ୍ସିପାଲ କ୍ୟାମେରା ଏଡ଼ାଇ ଯାଇଥିଲେ। ତେବେ ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ଉଦ୍ଦେଶ୍ୟ ହେଉଛି ପରିମଳ ବ୍ୟବସ୍ଥା ଠିକ୍ ରହୁନି, UGC ମାନେ କାମ ହେବ ହୋଇପାରୁନି। ପ୍ରିନ୍ସିପାଲକୁ କହିଲେ କ'ଣ କହୁଛନ୍ତି ନା ଯେ ହଁ ହେବ ବୋଲି, କିଛି ବୁଝୁନାହାନ୍ତି। ତ ସେଥିପାଇଁ ତ ଆଗରୁ ଏ ବିଷୟରେ ପ୍ରିନ୍ସିପାଲଙ୍କୁ ଅଭିଯୋଗ ହୋଇଥିଲା। ହଁ, ବହୁତ ଥର। ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା? କିଛି ନାହିଁ, କିଛି ବୁଝୁନାହାନ୍ତି। ତ ଆପଣଙ୍କର ଦାବି ମୁଖ୍ୟତଃ ଦାବି କ'ଣ ରହୁଛି? ମୁଖ୍ୟତଃ ଦାବି ହେଉଛି ଆମ କଥାରେ ସେ ନ ମାନିଲା ପର୍ଯ୍ୟନ୍ତ, ପ୍ରତିଶ୍ରୁତି ନଦେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧନ୍ୟବାଦ ଅଛି। ମୁଁ ଯୁକ୍ତ ତିନି ପ୍ରଥମ ବର୍ଷ ଛାତ୍ର ସଂସଦର ସମ୍ପାଦକ, ମୋ ନାଁ ମଳୟ କୁମାର ନାୟକ। ଯୁକ୍ତ ତିନି ଦ୍ୱିତୀୟ ବର୍ଷର ଛାତ୍ର ମୁଁ ଅଟେ। ଆଜି ଯେଉଁ ଏଠି ଛାତ୍ରଛାତ୍ରୀ ସବୁ ଏକଜୁଟ ହୋଇଛନ୍ତି, ଏକଜୁଟ ହେବାର କାରଣ କ'ଣ? ଛାତ୍ରଛାତ୍ରୀମାନଙ୍କ ବହୁତ ସମସ୍ୟା ରହିଛି, ଯେମିତିକି ଆମେ କଲେଜରେ ଭଲ କ୍ୟାଣ୍ଟିନ୍ର ବ୍ୟବସ୍ଥା ନାହିଁ, ପରିମଳ ବ୍ୟବସ୍ଥା ବହୁତ ଖରାପ ହୋଇପଡ଼ିଛି। ଆମ ଅଧା ପଡ଼ିଥିବା UGC ବିଲ୍ଡିଂ ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲା ଅଧା ପଡ଼ିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇପାରିନାହିଁ। ଏବଂ କଲେଜରେ ବହୁ ପ୍ରକାର, ଯେମିତି UGC ପଇସା ଆସୁଛି ତାକୁ ସୁଧ ସହିତ ଘୁରଉଛି ଆମେ, ଏମିତି ବହୁତ ସମସ୍ୟାକୁ ନେଇକି ଆଜି ଆମେ ଛାତ୍ର ସଂଗଠନ ଏକ ବାବଦରେ ଯେଉଁ କଲେଜର ପ୍ରିନ୍ସିପାଲ ଅଛନ୍ତି, ସେ ତାଙ୍କୁ ଲିଖିତ ଆକାରରେ ଛାତ୍ରଛାତ୍ରୀମାନେ ସ୍ପନ୍ଦର ଦିଆହେଇଥିଲା? ଆଜ୍ଞା, ବହୁତ ଆଗରୁ ମଧ୍ୟ ଆମ ଷ୍ଟ୍ରାଇକ୍ ହୋଇଆସୁଛି। ତ ଏ ବାବଦରେ ପ୍ରିନ୍ସିପାଲଙ୍କର କ'ଣ ପ୍ରତିକ୍ରିୟା ରହିଥିଲା? ଦୁଃଖର ବିଷୟ, ପ୍ରିନ୍ସିପାଲ ଉପରେ କୌଣସି ପ୍ରତିକ୍ରିୟା କରିନାହାନ୍ତି ଏତେ ପର୍ଯ୍ୟନ୍ତ, ଯେ ଆପଣ କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନେଇନାହାନ୍ତି, କୌଣସି ପ୍ରକାର ମିଟିଂ ମଧ୍ୟ କଲେଜ ଲେକ୍ଚରମାନଙ୍କ ଭିତରେ ବସିନାହିଁ। ବହୁତ ଦୁଃଖର ବିଷୟ, ଏହା ଛାତ୍ରମାନଙ୍କୁ ବହୁତ ଆଘାତ ଦେଉଛି। ତ ସାଧାରଣତଃ ବର୍ତ୍ତମାନ UN କଲେଜର ଛାତ୍ରଛାତ୍ରୀମାନଙ୍କର ଦାବି କ'ଣ ରହୁଛି? ଆମର ଦାବି ରହୁଛି, ଆମେ ସବୁ ଜେନୁଇନ୍ କଥା ଜାଗା, ଆମର କ୍ୟାଣ୍ଟିନ୍, ଆମ UGC ବିଲ୍ଡିଂ ଅଧା ହେଇକି ପଡ଼ିଛି, ଆମର ପରିମଳ ବ୍ୟବସ୍ଥା ଉନ୍ନତି କରାଯାଉନି, ଆମକୁ ସିଲାବସ ଅନୁସାରେ ବହି ଦିଆହେଉନାହିଁ, ଗୋଟେ କଲେଜରେ ଗୋଟେ ବିଦ୍ୟୁତ୍ ପରିବହନର କୌଣସି ବ୍ୟବସ୍ଥା ନାହିଁ। ସେଇ ଦାବିଗୁଡ଼ିକ ଆମେ ପୂରଣ ହେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଥର ଧାରଣା ଦେବୁ ଆମର ଏହା ଦାବି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସାରା ରାଜ୍ୟରେ ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନ କ୍ରମେ ବିଭିନ୍ନ ବ୍ଲକ ସମ୍ମୁଖରେ ଶିକ୍ଷକଙ୍କ ଧାରଣା ଜାରି ରହିଛି। ଏହାର ପ୍ରଭାବରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ଶିକ୍ଷକ ଅଧ୍ୟାପକମାନେ ବିଦ୍ୟାଳୟ ଓ କଲେଜଗୁଡ଼ିକ ବନ୍ଦ କରି ଧାରଣା ଦେଇଛନ୍ତି। ସାରା ରାଜ୍ୟରେ ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନ କ୍ରମେ ବିଭିନ୍ନ ବ୍ଲକ ସମ୍ମୁଖରେ ଶିକ୍ଷକଙ୍କ ଧାରଣା ଜାରି ରହିଛି। ତେବେ ଏହାର ପ୍ରଭାବରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକ ସମ୍ମୁଖରେ ମଧ୍ୟ ଶିକ୍ଷକ ଅଧ୍ୟାପକମାନେ ବିଦ୍ୟାଳୟ କଲେଜଗୁଡ଼ିକ ବନ୍ଦ କରି ଧାରଣା ଦେଇଛନ୍ତି, ଯାହାଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି। ତେବେ ଏହି ମଞ୍ଚ ଦୀର୍ଘ ଦିନ ଧରି ବିଧାନସଭା ସମ୍ମୁଖରେ ଧାରଣାରେ ବସିଥିବା ବେଳେ କୌଣସି ପଦକ୍ଷେପ ବାହାରି ପାରିନଥିବାରୁ ମଞ୍ଚ ଏପରି ନିଷ୍ପତ୍ତି ନେଇଥିବା ଶିକ୍ଷକମାନେ କହିଛନ୍ତି। ଅନ୍ୟପଟେ ସରକାର ତୁରନ୍ତ ଏଭଳି ଏକ କୁତ୍ସିତ ପ୍ରଥାର ବିଲୋପ କରି ଶିକ୍ଷାର ବିକାଶ ପାଇଁ ଧ୍ୟାନ ଦେବା ଭଳି 7 ଦଫା ଦାବି ନେଇ ମଞ୍ଚ ଧାରଣା ଦେଇଥିବା ବେଳେ ବିଭିନ୍ନ ବ୍ଲକର ବିଡିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡିରୁ ନିରଞ୍ଜନଙ୍କ ସହ କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସରକାର ଶିକ୍ଷା ପାଇଁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଏବେ ବି କିଛି ଗ୍ରାମରେ ସ୍କୁଲ ଘର ନିର୍ମାଣ ହୋଇପାରି ନାହିଁ। ପିଲାମାନେ ରାସ୍ତାରେ ବସି ଶିକ୍ଷାଦାନ ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଲଟକା ବାହାଲ ଗ୍ରାମରେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଲଟକା ବାହାଲ ଗ୍ରାମରେ ସ୍କୁଲ ସମସ୍ୟା ଦେଖାଦେଇଛି। 2016 ବିଦ୍ୟାଳୟ ବିପଦ ସଂକୁଳ ଦର୍ଶାଇ ସ୍କୁଲ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା ଏବଂ ଏହାପରେ ସ୍କୁଲ ଗ୍ରାମର ଏକ ଇନ୍ଦିରା ଆବାସ ଘରେ ପ୍ରାୟ ଏକ ବର୍ଷ ଚାଲିଥିଲା। ପରେ ଏହି ସ୍କୁଲ ଏକ ନିର୍ମାଣାଧୀନ ଘରେ ଚାଲୁ ରହିଥିଲା, କିନ୍ତୁ ଗତ 31 ତାରିଖରେ ଘର ମାଲିକ ଘର ଛାଡ଼ିବାକୁ ବାଧ୍ୟ କରିବା ପରେ ଗାଁ ଦାଣ୍ଡରେ ସ୍କୁଲ ଚାଲିଲା। ତେବେ ଏହି ଖବର ପ୍ରସାରଣ ପରେ ଶିକ୍ଷା ବିଭାଗ ନିଜ ଦୋଷ ଲୁଚାଇବାକୁ ଯାଇ ଲଟକା ବାହାଲ ସ୍କୁଲର ପ୍ରଧାନ ଶିକ୍ଷକ ହରପ୍ରସାଦ ସାହାଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ନିଲମ୍ବିତ କରିଛି। ସ୍କୁଲର ଅବ୍ୟବସ୍ଥା ବିଷୟରେ 2 ବର୍ଷ ହେଲା ଅବଗତ ଥାଇ ମଧ୍ୟ କୌଣସି ବିକଳ୍ପ ବାହାର କରିନଥିଲେ ଶିକ୍ଷା ବିଭାଗ, ଯାହାକୁ ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ ପ୍ରତିବାଦ କରି ଜିଲ୍ଲା ଶିକ୍ଷା ଅଧିକାରୀ ଓ ଭବାନୀପାଟଣା ସଦର ଥାନା ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି ଯେ ଯଦି ସ୍କୁଲ ପ୍ରଧାନ ଶିକ୍ଷକ ନିଲମ୍ବନ ପ୍ରତ୍ୟାହାର କରି ନୂତନ ସ୍କୁଲ ନିର୍ମାଣ କାର୍ଯ୍ୟ ଆରମ୍ଭ ନ କରାଯାଏ ତେବେ ପାଷ୍ଟିକୁଡ଼ି ଛକ ରାଜରାସ୍ତା 26 ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିବେ। ବର୍ତ୍ତମାନ ଦେଖିବାକୁ ରହିଲା ଲଟକା ବାହାଲ ଗ୍ରାମବାସୀଙ୍କ ଏହି ଦାବିପତ୍ର ପାଇ ଶିକ୍ଷା ବିଭାଗ କେତେ ତତ୍ପରତା ଦେଖାଉଛନ୍ତି। ଏଇଟା ତ ବହୁତ ଅସନ୍ତୋଷର କଥା ଗୋଟେ, ଆଜ୍ଞା ଲଜ୍ଜିଆର କଥା ଗୋଟେ। ଶିକ୍ଷା ଯଦି ଆଜି ଉନ୍ନତି କରୁଛେ ଏଭଳି କରି ବହୁତ ଚ୍ୟାନେଲ ମାଧ୍ୟମରେ ଯେନ୍ ପ୍ରସାରଣ ହେଉଛେ, ଓଡ଼ିଶା ସରକାର ଇନେ ଏକା ପ୍ରମାଣ ହେଉଛେ ଯେ ଆଜି ଗୋଟେ ଲଜ୍ଜିଆର କଥା ହେଇଛେ ଯେ ଆଜି ଆମ ଗାଁରେ ଲଟକାବେଳି ସ୍କୁଲର ଘଟଣାଟା ଏଇଟା ନୂଆ ଘଟଣା ନାହିଁ, ସେ ଏଇଟା ହେଉଛି 2 ବର୍ଷର ପୁରୁଣା ଘଟଣାଟା। ଆମେ 2016 ପ୍ରଥମ ଶ୍ରେଣୀରୁ ଆମେ ଅଷ୍ଟମ ଶ୍ରେଣୀ ପତେ ଥିଲା, ସେମାନେ 3ଟା କ୍ଲାସ୍କେ ଫଟକାମାଲକେ ସିଫ୍ଟେଡ୍ କରିଦେଲେ, ପୁଣି ଥରେ 5ଟା କ୍ଲାସ୍ ଥିଲା, ପୁଣି ଥରେ 5ଟା କ୍ଲାସ୍କେ ସିଫ୍ଟେଡ୍ କରିଦେଲେ। ଏ ପ୍ରକାର ଘଟଣା ଘଟି ଚାଲିଛି ଆଜ୍ଞା। ଆଉ ଆମର ଏଇ ସ୍କୁଲ ବର୍ତ୍ତମାନ ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହେଇଛି, ଯେଉଁଟାକି ଏଜୁକେସନ୍ ଡିପାର୍ଟମେଣ୍ଟର ଡିପିସି ଆସିକରି ଡିକ୍ଲେୟାର୍ କଲେ ଅନସେଫ୍ଟ ବୋଲିକରି। ତାପରେ ଆଜ୍ଞା ଆମେ ଗାଁର କାହାର ଇନ୍ଦିରାବାସ ମାଗୁଛୁ, ଇନ୍ଦିରାବାସରେ ପାଠ ପଢ଼ା ହେଉଛେ, କେତେବେଳେ ଆର୍ କାହାକେ ଜୁହାର ବିହାର କରିକରି କାର ବନାବା ନୂଆ ଘର ଗୋଟେ ମାଗୁଛୁ, ଯେନ୍ଟାକି ବର୍ତ୍ତମାନ ରିପେୟାରିଂ ବି ନେଇ କମ୍ପ୍ଲିଟ୍ ହେବା, ତା ସେନେ ବି ପାଠ ପଢ଼ା ଯାଉଛେ, ଯିଏ ଯେତିକି ସମୟ ଦେଲା ସେତିକି ଭିତରେ ଆମେ ସେନେ ପାଠ ପଢ଼ା ହେଉଛେ। 31 ଅଗଷ୍ଟ ଲାଷ୍ଟ ଥିଲା ଆଜ୍ଞା, ଗୋଟେ ଲୋକ ଘର ଦେଇଥିଲା, ସେ ଘରୁ ତାପରେ ତାଙ୍କେ ବାହାର କରିଦେଲା, ଛୁଆ ପିଲାମାନଙ୍କୁ ବାହାର କରିଦେଲା। ବାହାର କରିଦେଲା ପରେ ଯେନ୍ ବିଲ୍ଡିଂଟା ଅଲରେଡ଼ି ଆମର ଡିମାଣ୍ଡ ଆଜ୍ଞା ଯେ ସ୍କୁଲ ଯଥାଶୀଘ୍ର ଲଟକା ବେଲିକେ ଦିଆଯାଉ। ଆମର ଶିକ୍ଷକକେ ଯେ ନିଲମ୍ବିତ କରାଯାଉଛେ, ସେ ନିଲମ୍ବିତକୁ ପ୍ରତ୍ୟାହାର କରାଯାଉ। ଯଦି 3 ଦିନ ଭିତରେ ଯଦି ପ୍ରତ୍ୟାହାର ନେଇ କରାଯାଏ, ପୁଣି ଥରେ ଆମର ଶିକ୍ଷକକେ ଯଦି ଲଟକାବେଳି ନେଇ ଦିଆଯାଏ, ରାସ୍ତାରୋକ ଆନ୍ଦୋଳନ ଆମେ ପାଷ୍ଟିକୁଳିରେ କର୍ମୁ ବୋଲି ଆମେ ଲଟକାବେଳି ଲିଙ୍କଟା ଡ୍ୟାମେଜ୍ ହେଲା ପରେ ଆମେ ଇନ୍ଦିରାବାସ ଘରେ ପାଠ ପଢ଼େଇ ଲାଗି ମାଗିଲୁ ଘର। ତାପରେ ଗୋଟେ ଲୋକେ ଜୁହାର ବିହାର କଲୁ, ଘର ଦ୍ୱାର ମାଗିଥିଲୁ। ତାପରେ ସେ 31 ଅଗଷ୍ଟ ଆମକୁ ବାହାର କରିଦେଲା ପରେ ଛୁଆ ପିଲାକେ ଆମେ ରୋଡ଼ ଉପରେ ପଢ଼ାବାକେ ବାଧ୍ୟ ହେଲୁ ଆଜ୍ଞା। ତ ରୋଡ଼ ଉପରେ ପାଠ ପଢ଼ାଲା ପରେ ଆମର ଟିଚର୍ ମାନେ ରୋଡ଼ ଉପରେ ପାଠ ପଢ଼ାଲେ, ତ ସେଟାକେ ଦେଖିକରି ଶିକ୍ଷା ଅଧିକାରୀମାନେ ରୋଡ଼ ଉପରେ କାଁ ଯେ ପଢ଼ାଲ, ମିଡ଼ିଆ ସାମ୍ନାରେ କାଁ ଯେ କଲ ବୋଲିକରି ଆମର ମାଷ୍ଟର୍କେ ଆଜ୍ଞା ନିଲମ୍ବିତ କରିଦେଇଛନ୍। ଇଟା ନିୟମ କି ଆଜ୍ଞା ନିଲମ୍ବିତ କରବାଟା? ଯଦି ନିଲମ୍ବିତ କଲେ ତ ସ୍କୁଲ ବନଲା କି ଆଜ୍ଞା? ସ୍କୁଲ ତ ନେଇ ବନିପାରେ ଆମେ ନିଲମ୍ବିତ କଲା ପରେ। ଯଦି ନିଲମ୍ବିତ କଲା ସେ ମାଷ୍ଟର ନିଲମ୍ବିତ ହି କରିଥାଉ, ଆମର ସ୍କୁଲ ବନାଥାଉ ଚାଲିଥାଉ। ଯଦି ନେଇ ହେବା ବୋଲେ କାଁ ଯେ ନିଲମ୍ବିତ କଲେ? ହଁ ଏଇଟା କାରଣ କେ? ଶିକ୍ଷା ବିଭାଗର ନୀତି, ଆମେ ସ୍କୁଲ ଘର ମାଗିଲେ ମାଷ୍ଟରକେ ସସ୍ପେଣ୍ଡ କରୁଛନ୍। ଆମେ ଦୌଡ଼ି ଦୌଡ଼ି ହାରିଗଲୁ ଡିପିସି କେ କଲେକ୍ଟର କେ ଡିଓ କେ ଅନେକ ଯିଏ ବି କଲେ, 2 ମାସ ବୋଲି 2 ବର୍ଷ ପୁରିଗଲା, କିନ୍ତୁ ଆମର ସ୍କୁଲ ବିଲ୍ଡିଂ ଦେଲେ ନାହିଁ ସେମାନେ। ତ ସ୍କୁଲର ମାଷ୍ଟରକେ କାହିଁକି ସସ୍ପେଣ୍ଡ କଲେ ଏମାନେ? ଯଦି ସସ୍ପେଣ୍ଡ 3 ଭିତରେ ପ୍ରତ୍ୟାହାର କରା ନଯାଏ, ତାହେଲେ ପାଷ୍ଟିଗୁଡ଼ି ରୋଡ଼ ଉପରେ ପୁରା ନିଆଁ ଜାଲ୍ମୁ, ରୋଡ଼ର ଆନ୍ଦୋଳନ କର୍ମୁ, କଲେକ୍ଟର ଅଫିସ୍ ଘରେ କର୍ମୁ ବୋଲେ ଆଜ୍ଞା। ତ ଆମେ ଛାଡ଼ୁ ନାହିଁ, 3 ଦିନ ଭିତରେ ଆମକେ ମାଷ୍ଟର ଦରକାର, ଯେନ୍ ମାଷ୍ଟରକେ ନିଲମ୍ବିତ କରାଯାଇଛି। ଆମର ପିଲା ଛୁଆମାନେ ସ୍କୁଲ ପଢ଼ବା ଲାଗି ବହୁତ ଅସୁବିଧା ହେଉଛି। ପ୍ରଥମ ପିଲା ଟୁକିଲ ମାନେ ଫଟକା ମାଲକେ ଯାଇକରି ପାଠ ପଢ଼ି ପାରବେ କି? ତାର ମାନେ ପଢ଼ି ନେଇ ପାରନ୍। ସେ ଆମର ଗାଁର ଲୋକ ଆଖାନ କହିଲେ ଯେ ରଡ଼େ ପଢ଼ା ବୋଲି, ସେ ମାଷ୍ଟରକେ କାହିଁକି ସସ୍ପେକ୍ଟ କରାଯାଇଛି? ହଁ ହେଲେ ଆମର ଗାଁର ସ୍କୁଲ କାହିଁକି କେତେ ବନବା? 2 ବର୍ଷ ହେଲା ପରେ ଆଜି ପର୍ଯ୍ୟନ୍ତ ବନୁନି। ଆମର ପିଲା ଛୁଆ କେତେ ଗୁଲଗୁଲା ହେଉଛନ୍। ହେଲେ ଫଟକା ମାଲକେ ପ୍ରଥମ ପିଲା ଦ୍ୱିତୀୟ ତୃତୀୟ ପିଲା ଟୁକିଲ ଯାଇପାରବେ କି? ନାଇଁ ଯାଇପାରେ। ତେଣୁକରି ଆମେ ରୋଡ଼ ରାସ୍ତାନେ ଆମର ଗାଁ ସମାଧାନ ହେଇକରି ଆମେ ରୋଡ଼େ ପିଲା ଟୁକିଲକେ ପାଠ ପଢ଼ୁଛୁ। ସେ ମାଷ୍ଟରକେ କାହିଁକି ସସ୍ପେକ୍ଟ କରାଯାଇଛି? ସେ କଥା ଆନୁନଲ କରବାର ଅଛି କି ନାଇଁ? ଆଜି ପର୍ଯ୍ୟନ୍ତ ସରକାର ଆମ ଗାଁ ଟେପକ ନେବାର ଅଛି କି ନାଇଁ? କାହିଁକି ନେଇ ନେବା? ନବୀନ ପଟ୍ଟନାୟକ ନାଇଁ ଜାଣିବାକେ? ଏଇ କାଣ ମୋଦି ସରକାର ଜାଣୁଛେ କି ନାଇଁ? କଲେକ୍ଟର ଜାଣୁଛେ କି ନାଇଁ? ଏଇଟା ମାନେ ସେ ଲୋକ ବୁଝୁଛନ୍ କି ନାଇଁ? ଦୁନିଆକେ ଯେ ଜାଣୁଛନ୍ ଏ କଥା ଲଟକା ବେଲି ଅସୁବିଧା ଅଛେ ବୋଲି ଜାଣୁଛନ୍ କି ନାଇଁ? ମାଷ୍ଟରକେ କାହିଁକି ସସ୍ପେକ୍ଟ କରାଯାଇଛି? ସେ ମାଷ୍ଟରକେ ଆମେ ନିହାତି ଆଣବାର କଥା। କେସିଙ୍ଗାରୁ ମହାଦେବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ କୁ ଏଇଠି ରଖିଛୁ।